ଅଛି। ଆରେ ସେଇ ଦେବୀକୁ ପରା ଆମେ ଖୋଜୁଛୁ। ଭୋକ ଲାଗିଲାଣି ବୋଲି କହିଲା। ତମ ଭାଇ ଭୋଜି ଆଣିବା ପାଇଁ ଯାଇଥିଲେ। ଆମେ ମା ଝିଅ ସେ ବାରଣ୍ଡାରେ ବସିଥିଲୁ। ବସୁ ବସୁକା ନିଦ ଲାଗିଲା ଶୋଇ ପଡିଲୁ। ହେଲେ ଛୁଆଟା କୁଆଡେ ଉଠିକି ଚାଲି ଆସିଛି। ମତେ ଭାରି ଡର ଲାଗୁଛି। ଯଦି ସେ ଗୀତ ଲେଖିବ ନା ପୁଣି ତାକୁ ପାଳିବ। ନାଇଁ ବାବୁ ଆମ ଦେବୀ ଠାକୁଆରେ ଯାଇନି। ସେ ଏଇଠି ଶୋଇଛି। ଏଇ କଥା କହିବ ବୋଲି କେମିତି କାନ୍ଦୁଛନ୍ତି ଦେଖୁନ। ଆଜି ଦେବେ ବାପା। ଝିଅଟା ବୋଧେ ରାତିକି ଆସିକି ଶୋଇଛି। ମୁଁ ଯାଉଛି ତାକୁ ଉଠଉଛି ତା ଖାଇବାକୁ ଦେଇଦେବି। ଏମା ଦେବୀ ଦେବୀ ଭୋକ ଲାଗିଲାଣି ବୋଲି କହୁଥିଲୁ ପରା। ତୋ ବାପା ଭୋଜି ଆଣିଛନ୍ତି। ମୁଁ ତତେ ନିଜ ହାତରେ ଖୁଆଇଦେବି। ଏମା ଉଠୁଲୁ ମୋ ପାଇଁ ରାଗିଛି କର। ଏ ଦେବୀ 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 ରାତି ଦିପହର ହେଲାଣି। ମନା କରୁଛି ମୋ ପୁଅକୁ ଏତେ ପାଠ ପଢେଇ ବାପା ଡାକିବନି କି ମା ଚିନି ଭୋଜି ଖାଇବାକୁ ଯାଇଛନ୍ତି ଯେ ଦିନ ଦିପହର ସେ ରାତି ଦିପହର ହେଲାଣି। ମନା କରୁଛି ଯୋଉ ପୁଅ ତ ଏତେ ପାଠ ପଢେଇ ସିଏ ତ ଆମର ହେଲାନି। ନିଜ ଖୁସି ପାଇଁ ଜାତି ପରିବର୍ତ୍ତନ କରିଦେଲା। ହେ ଆମର କି ପୁଅ ତଥାପି ଏ ସ୍ୱାମୀ ସ୍ତ୍ରୀଙ୍କର ଏକା ଯିବି। ଆମେ ଚିନୁକୁ ଦେଖିବାକୁ ଯିବୁ। ଏତେ ଭୋଜି ଖାଇବାକୁ ଇଚ୍ଛା ଥିଲା ତମେ ଆସିଲନି। ଚିନି ତ ଖାଇବା ତମେ ଏକୁଟିଆ ଘରେ ରହିଥିଲେ ଏ ଘରଟା ବି ସୁନସାନ ଲାଗିନଥାନ୍ତା। ସିଏ ନାଇଁ ଘରଟା ପୁରା ସୁନସାନ। ମତେ ବି ନିରବ ଲାଗୁଛି। ଏମିତି ସାରା ଜୀବନ ନିରବ ରହିଯିବ ବାପା। ଆମେ ସମସ୍ତେ ସେଠି ଜଳି ଜଳି ମରିଯିବା। ବାପା ମୋ ସପନ ସବୁ ଅଧା ରହିଗଲା ବାପା। ମୋ ପାଇଁ ଆଉ ଦିନ ହବନି କି ମୋ ଆଖିକୁ ଆଉ ନିଦ ହବନି। କଣ ହେଇଛି? ତମ ଦି ଜଣ କାନ୍ଦୁଛ କାହିଁକି? କଣ ହେଇଛି ମତେ କହୁନ? କଣ ହେଇଛି ମତେ କୁହ। କଣ ଆଉ କହିବି ବାପା। ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ। ମୁମକୁ ଜାତ କରି ମୋ ବାପାରେ ମୁଁ ଯୋଉ ଡାଳ ମରୁଛି ସେଇ ଡାଳ ମୋ ପାଇଁ ଭାଙ୍ଗି ଯାଉଛି। କଣ ହେଇଛି? ତମ ଦି ଜଣ ଦେଖି ମୁଁ ପୁରା ଧୈର୍ଯ୍ୟରା ହେଇଯାଉଛି। ଆରେ ରାତ୍ରି ଗଲା କୁଆଡେ? ଆରେ କୁଆଡେ ଗଲା ସେ? ତମକୁ ବୁଢା ପାରନି ହବ। ତମ ନାତୁ
तुली आओ नहीं बापा ମୋ ସମସ୍ତକୁ ଚାଲି ଚାଲି ଯାଇଛି ମରି ଯାଇଛି ତମ ନାତୁଣୀ ଜେଜେ ମୁଁ ପାଠ ପଢି ଚାକିରି କଲେ ତୁମ ପାଇଁ ଚଷମା ଦୋକାନ ଖୋଲିଦେବି ମୁଁ ବଡ଼ ହେଲେ ବହୁତ ପଇସା କମେଇବି ତୁମ ପାଇଁ ବଡ଼ ଚାକିରି କରି ଚଷମା ଦୋକାନ ଖୋଲିଦେବି मोते छाड़ी चली हो अरे तू पुआ हुए तू टा पुआ रे कुलो कौन को तो मरी पुआ कुलो कौन को मरी चिबावो अभिशाप दियो बाबा मते तो मैंने समस्त मिसी अभिशाप दियो तुम अभिशाप रे उसे से
फांसी गुंडे झुले दब ଆପଣଙ୍କ ପୁଅ ନନ୍ଦଲାଲାକୁ ମଦନ ଲାଲା କଣ କରିଛି? ଆପଣ ପୁଅ ନନ୍ଦଲାଲା ମୋ ଝିଆରୀ ଦେବୀକୁ ଦୁଷ୍କର୍ମ କରି ହତ୍ୟା କରିଛି। ଆରେ ନା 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 ନା, ଯେ ଅନବରତ ଭାଗବତ ଫିଲ୍ମରେ ବୁଣି ରହୁଛି ସେ ପୁଣି ଏମିତି କାମ କରିଯିବ? ମିଛ, ଏଇଟା ଡାହା ମିଛ। ମିଛ ନୁହଁ, ସତ। ମୁଁ ନିଜ ଆଖିରେ ଦେଖିଛି ଆପଣଙ୍କ ପୁଅ ଦେବୀକୁ ଦୁଷ୍କର୍ମ କରି ସେ ମରି ଯାଇଛନ୍ତି। ମଦ ନିଶାରେ ଏତେ ବଡ ଭୁଲ କରିଦେଲା, ଛାଡ଼ିବିନି ତାକୁ ମୁଁ ଫାঁସି ଗୁଣ୍ଡରେ ଝୁଲେଇ ଦେବି, ଛାଡ଼ିବିନି ତାକୁ। ମୁଁ ଦେଖୁଛି ସେ ଟୋକାଟା କୁଆଡ଼େ ଗଲା। ଯାଅ ତମେ ମାନେ। আরে নন্দুটা আমার ভালো পিলা রে। আরে মদ নিশারে কোন গোটে ভুল করে দিয়েছে। এই রে গোটে কাম কর, পার্টি কর না কি হো আলা কর না, পার্টিরে মো গেস্ট মানে অছন্তি, মো ইজ্জত চালি যাব। এই নে 5,000 নে, লাস্ট को पड़ी दे। আরে নে পরে 50,000 দেবি। କଣ କଲେ ସାହେବରେ କକାଲେ ଗିଲାସ ପୋଡ଼ିଦେବି। ଆଉ କଣ ମୋ ପୁଅର ବେକଟାକୁ କାଟି ଦେବି। ଆରେ ମଦ ନିଶାରେ କଣ ଗୋଟେ ଦୁର୍ଘଟଣା ଘଟିଗଲା, କଣ ଏମିତି ମହାଭାରତ ଅଶୁଦ୍ଧି ହେଇଗଲା। এই দুর্ঘটনা যদি আপনার ঝিও সহিত হইতান্তা, এই দুর্ঘটনা যদি ଆପଣଙ୍କ ସ୍ତ୍ରୀ ସହିତ ହେଇଥାନ୍ତା, ଏଇ ଦୁର୍ଘଟଣା ବି ଆପଣଙ୍କ ବୋହୂ ସହିତ ହେଇଥାନ୍ତା। ଏ କେଶବ ବଡ଼ ପଣ୍ଡ କାହାରିକୁ ଜବାବ ଦିଏନି, ବରଂ ଜବାବ ମାଗେ। ତମେମାନେ ମୋଠୁ ଯେତିକି ଟଙ୍କା ନେଇଛ ମତେ କୋଉ ଦିନ ଦବ ଜବାବ ଦିଅ। ଛୁଆଟା ମରିଗଲା ବୋଲେ କଣ ଦୁନିଆଟା ଭାସିଗଲା, ଯାହା ସବୁ ଦରକାର ହବ ମୁଁ ଦେବି। କେହି କିଛି ଜାଣିବା